ସିଝେଇବା ନା ଭାଜିବା। ଆଜି ଆମେ ବନେଇବା ଅଣ୍ଡା ଭୁଜିଆ ତରକାରୀ। କମ୍ ସମୟରେ ଆଉ ବହୁତ ସହଜରେ ହେଇପାରିବ। ଏହାକୁ ଆମେ ରୁଟି ପରଟାରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏହାକୁ ବନେଇବାକୁ ହେଲେ ଆମେ ପ୍ରଥମେ ଚାରି ପାଞ୍ଚଟି ଅଣ୍ଡାକୁ ଭାଙ୍ଗିଦେବା, ଗୋଟେ ଜାଗାରେ ରଖିଦେବା। ଆଉ ସେଥିରେ ଆମେ ହାଫ୍ ଚାମଚ ଲୁଣ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇକି ଭଲସେ ଗୋଳେଇ ଦେବା। ଗୋଳେଇକି ସେଇଗୁଡ଼ା ସବୁ ମିଶାଇ ଦେବା। ଏବେ ଭଲସେ ମିଶିଗଲା ପରେ ଆମେ କଡ଼େଇରେ 1 ଚାମଚ ତେଲ ପକାଇବା। ସେଇ ଅଣ୍ଡାକୁ ଯେଉଁ ଗୋଳେଇଥିବା, ତାକୁ ପକାଇଦେବା। ପକାଇ ସାରିଲା ପରେ ଆମେ ବେଶୀ ପୋଡ଼ ପୋଡ଼ିକି ନ ଭାଜିକି ତାକୁ ଖଣ୍ଡ ଖଣ୍ଡ କରି ଭାଜିବା, ବେଶୀ ଚୁନା କରିବା ନାହିଁ। ଭାଜିକି ଗୋଟେ ସାଇଡ଼ରେ ରଖିଦେବା। ଏବେ କଡ଼େଇ ଗରମ କରିବା, 1 ଚାମଚ ତେଲ ପକାଇବା। ତା ଦେହରେ ଦୁଇଟି ଲବଙ୍ଗ, ଦୁଇଟି ଅଳେଇଚ, 1 ଚାମଚ ଜିରା, ଗୋଟେ ତେଜପତ୍ର ପକାଇକି କିଛି ସମୟ ଫୁଟେଇ ଦେବା। ଫୁଟିଗଲା ପରେ ଦୁଇଟି ପିଆଜକୁ ଚୁନଚୁନା କରି କାଟିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ମସଲା ରେଡ଼ି କରିବା। ଦୁଇଟି ଟମାଟରକୁ କାଟିବା ଆଉ ସେଥିରେ ଆମେ ଅଦା 2 ଖଣ୍ଡ, କଞ୍ଚା ଲଙ୍କା ତିନୋଟି, ରସୁଣ ତିନି ଚାରିଟା, କାଜୁ ଦୁଇଟି ପକାଇକି ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥିବ ପିଆଜ, ସେଇଥିରେ ସେହି ମସଲାକୁ ପକାଇଦେବା। ହାଫ୍ ଚାମଚ ଲୁଣ ପକାଇକି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଘୋଡ଼େଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା, ମସଲାଟି ଭଲସେ ହେଇଯାଇଛି। ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବା। ପକାଇ ସାରିଲା ପରେ ଆମେ 2-3 ମିନିଟ୍ ଏହିପରି ଗୋଳେଇ ଦେବା। ଗୋଳେଇଲେ ମସଲା କାଳେ ପୋଡ଼ିଯିବ ବୋଲି ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଏହିପରି ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା, ଭଲସେ ତେଲରୁ ମସଲା ଅଲଗା ହେଇଯାଇଛି। ଆମେ 1 ଚାମଚ ଦହି ସେଥିରେ ପକାଇବା। କସ୍ତୁରୀ ମେଥି 1 ଚାମଚ, ଗରମ ମସଲା 1 ଚାମଚ ପକାଇଦେବା। ପକାଇ ସାରିଲା ପରେ ତାକୁ ଆମେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏବେ ଏଥିରେ 1 ଗ୍ଲାସ୍ ପାଣି ଦେବା। ପାଣି ଦେଲା ପରେ 2-3 ମିନିଟ୍ ଘୋଡ଼େଇକି ଆମେ ଛାଡ଼ିଦେବା। ଭଲସେ ଗୋଳେଇ ଦେବା। ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଘୋଡ଼େଇ ସାରିଲା ପରେ ଦେଖିବା, ଏହା ଭଲସେ ଫୁଟି ଯାଇଛି। ଫୁଟିଗଲା ପରେ ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିବା, ସେଥିରେ ପକାଇଦେବା। ପକାଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇକି ଦେଖିବା, ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ପୁରା ଅତି ସହଜରେ ରେଡ଼ି ହେଇଗଲା ଅଣ୍ଡା ଭୁଜିଆ ତରକାରୀ। ନା ଭାଜିବାକୁ ପଡ଼ିଲା, ନା ସିଝେଇବାକୁ ପଡ଼ିଲା। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା।